ଆଉ 24 ଘଣ୍ଟାର ଅପେକ୍ଷା ଆସନ୍ତାକାଲି ଆସିବ। 24 ମହାଲଢ଼େଇର ଫଇସଲା, ଜନତାଙ୍କ ରାୟକୁ ଅପେକ୍ଷା କରିଛନ୍ତି ରାଜନେତା। ଇଲେକ୍ସନ ଭୋଟ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ ଆରମ୍ଭ, ତମାମ ଏକ୍ଜିଟ୍ ପୋଲ୍ କରିଛନ୍ତି ପୂର୍ବାନୁମାନ। ବିଜେପିର ବମ୍ପର ବିଜୟ ସହ ଦେଶରେ ପୁଣି ଥରେ ହେବ ମୋଦି ସରକାର। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ନେଇ ଆକଳନ କରିଛନ୍ତି କେତେକ ସର୍ଭେ ସଂସ୍ଥା। ଏକ୍ଜିଟ୍ ପୋଲ୍ ଲଗାଇଲା କି ମୋଦି, ସୁନାମିରେ ମୋହର ବୁଥ ବାହୁଡ଼ା ମତରେ ମୋଦିଙ୍କ ହାଟ୍ରିକ୍। ସବୁ ଗଣମାଧ୍ୟମ ଏକ ସ୍ୱରରେ ଏକମତ, ମୋଦିଙ୍କୁ ରେକର୍ଡ ତୃତୀୟ ପାଳି। 400 ପାର ନାରା ଅସମ୍ଭବ ନୁହେଁ ସମ୍ଭବ, ବୁଥ ବାହୁଡ଼ା ମତରେ ମୋଦିଙ୍କ ଦାବିକୁ ସତ କହିଲେ କିଛି ପ୍ରମୁଖ ଗଣମାଧ୍ୟମ। ଉତ୍ତର ଭାରତ ଓ ଦେଶର ପଶ୍ଚିମ ରାଜ୍ୟରେ 19 ପରି ମୋଦିଙ୍କ ଦୁର୍ଗ ସୁରକ୍ଷିତ, ପୂର୍ବ ଦକ୍ଷିଣ ଭାରତରେ ଅନ୍ୟର ଦୁର୍ଗ ଉପରେ ଉଡ଼ିବ ମୋଦିଙ୍କ ଗେରୁଆ ବାନା। ପଚିଶ ବର୍ଷ ପରେ ଏବେ ନବୀନଙ୍କ ଆସନ ଟଳମଳ ଓଡ଼ିଶାରେ। ମୋଦି ସୁନାମି ସହ ନବୀନ ଲୋକପ୍ରିୟତାର ହେଲା ଟକ୍କର, ନା ନବୀନଙ୍କ ଉପରେ ପାଣ୍ଡିଆନ ହାବି ହେବାରୁ ହାତ ଛାଡ଼ିବାକୁ ବାଧ୍ୟ ହେଲେ ଓଡ଼ିଆ ଭୋଟର। 54 ବର୍ଷରେ ନବୀନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ଯାତ୍ରା 78 ବର୍ଷ ବୟସରେ ହେବ କି ଅନ୍ତ, ଏକ୍ଜିଟ୍ ପୋଲ୍ ଦେଇଛି ଅନେକାଂଶରେ ସଙ୍କେତ। ଏଥର ଓଡ଼ିଶାରେ ଷଷ୍ଠ ପାଳି ପରିବର୍ତ୍ତେ ହେବ ସତ୍ତା ପରିବର୍ତ୍ତନ। ଏକ୍ଜିଟ୍ ପୋଲ୍ର ସଙ୍କେତ ପରେ ପୁଣି ବିବାଦରେ ପାଣ୍ଡିଆନ ଭୈରବଙ୍କ ହାତରେ ବିଜେଡି ପ୍ରଚାର ମଙ୍ଗ ପଡ଼ିଲା କି ମହଙ୍ଗା। ନବୀନଙ୍କ ନାଁରେ ନିର୍ବାଚନ ଲଢ଼ି ସିଏମ୍ ବନିବା ଷଡ଼ଯନ୍ତ୍ର ହେଲା କି ବିଜେଡିକୁ କାଳ। ପାଣ୍ଡିଆନଙ୍କ ପ୍ରତି ଦୁର୍ବଳତା ନବୀନଙ୍କ ଷଷ୍ଠ ପାଳି ଆଶାକୁ କରିବ କି ଚୁନା। ଏକ୍ଜିଟ୍ ପୋଲ୍ର ସ୍ପଷ୍ଟ ସଙ୍କେତ, ଖସୁଛି ନବୀନଙ୍କ ଲୋକପ୍ରିୟତା। ନବୀନଙ୍କ ଲୋକପ୍ରିୟତା ଉପରେ ଭାରି ପଡ଼ିଲା କି ପାଣ୍ଡିଆନଙ୍କୁ ଜନବିରୋଧ। ଜୁନ୍ 4 ଦେଶର ନିର୍ବାଚନ ଫଳ ଆସିବା ପୂର୍ବରୁ ଅରୁଣାଚଳରେ ଟ୍ରେଲର, ଉତ୍ତର ପୂର୍ବର ପ୍ରମୁଖ ରାଜ୍ୟରେ ପୁଣି ଫୁଟିଲା ପଦ୍ମ। 60ରୁ 46 ବିଧାନସଭା ଆସନ ଜିତିଲା ବିଜେପି, ସେପଟେ ସିକ୍କିମ ବିଧାନସଭା ଦଖଲ କଲା ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା। 32 ଆସନରୁ 31 ଆସନ ଜିତିବା ସହ ଦ୍ୱିତୀୟ ଥର ସରକାର କରିବ ପ୍ରେମ ସିଂ ତୋମାଙ୍କ ଦଳ। ବାଲେଶ୍ୱର ନୀଳଗିରିରେ ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଅଚଳ ହେବାକୁ ନେଇ ଉତ୍ତେଜନା। 3 ଘଣ୍ଟା ସିସିଟିଭି କାମ ନ କରିବାରୁ ବିଭିନ୍ନ ଦଳର କର୍ମୀଙ୍କ ହୋହଲ୍ଲା। ଅଧିକ ସଂଖ୍ୟାରେ ସୁରକ୍ଷା ବାହିନୀ ମୁତୟନ କଲା ପ୍ରଶାସନ। ରାତିରେ କାଳବୈଶାଖୀ ବର୍ଷା ଦେଲା, ତାତିରୁ ଆଶ୍ୱସ୍ତି। ଭୁବନେଶ୍ୱର କଟକ ସମେତ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା, ଅନ୍ୟପଟେ ଆହୁରି 5 ଦିନ ଯାଏଁ ତାତିରୁ ଆଶ୍ୱସ୍ତି ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି, ହିଟ୍ ୱେଭ୍ରେ 3 ଦିନ ଚଳିବ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ବରଗଡ଼କୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ, ପାଗ ଅନୁକୂଳ ନଥିବାରୁ ଓଡ଼ିଶାକୁ ବିଳମ୍ବ ହୋଇପାରେ ମୌସୁମୀ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।